हेलो गाइस आशा करছি ବହୁତ ଭଲରେ ଥିବେ ସମସ୍ତେ ସो ଗାଇସ୍ ନୂଆ ଭିଡ଼ିଓକୁ ସୋ ଗାଇସ୍ ଇଏ ହେଉଛି ଅସଲି ମା ସୋ ଗାଇସ୍ ଆଶା କରୁଛି ବହୁତ ଭଲରେ ଥିବେ ସମସ୍ତେ ଯାହାକି ମାନେ ମୁଁ ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଅପଲୋଡ଼ କରିଦିଏ ଭିଡ଼ିଓରେ 100-200 ଭ୍ୟୁଜ୍ ଆସୁଛି ଏମିତି କେହି ଭାଇମାନେ ଅଛନ୍ତି ଲାଇକ୍ କରୁନାହାନ୍ତି ସବସ୍କ୍ରାଇବ୍ କରୁନାହାନ୍ତି ଭାଇ ତମ ଇଚ୍ଛା ଭାଇ ଆମେ ଏତେ ପରିଶ୍ରମରେ କରୁଛୁ ଭାଇ ତମେ ଯଦି ସବସ୍କ୍ରାଇବ୍ଟେ ଲାଇକ୍ଟେ କରିବ ତାହେଲେ ଆମକୁ ଖୁସି ଲାଗିବ ଯାହାକି ଲୋକ ଆମକୁ ସପୋର୍ଟ କରୁଛନ୍ତି ଭାଇ ସୋ ଗାଇସ୍ ଏଇଟା ହେଉଛି ମାନେ ମୁଁ ଯେଉଁ ଭିଡ଼ିଓ ବନେ ଏଇଟା ହେଉଛି ଆମ ଘର ଏଇ ଘରେ ମୁଁ ରହିକି ଭିଡ଼ିଓ ବନେ ସୋ ଗାଇସ୍ ମାନେ ଚାଳ ଘରେ ମାନେ ଭିଡ଼ିଓ ବନେଇଲେ ମାନେ ମୋତେ ବହୁତ ଭଲ ଲାଗେ କାହିଁକିନା ମୋ ପାଖେ ଗାଡ଼ି ବାଇକ୍ ଫାଇକ୍ କିଛି ନାହିଁ ମୁଁ ଯାହାକି ମାନେ ବାହାରକୁ ଯାଇକିନି ଭଲ ଭଲ ଭିଡ଼ିଓ ସୁଟିଂ କରିପାରିବି କାହିଁକିନା ମୋ ପାଖେ ଯେତିକି ଭାଇ ଅଛି ମୁଁ ସେତିକିରେ ମୁଁ ଚଳାଉଛି ଦେଖିପାରୁଥିବେ ଏଇଟା ହେଉଛି ଆମର ଏଇ ଯେଉଁ ପଛପଟେ ଦେଖୁଛ ମୁଁ ସେଇଠି ମୋବାଇଲ ରଖିକି ମାନେ ଭିଡ଼ିଓ ସୁଟିଂ କରେ ମୁଁ ରାତିରେ କରେନି ଯାହାକି ଖାଲି ଦିନରେ କରେ କାହିଁକିନା ଦିନରେ କଲେ ଟିକେ ମାନେ ଭିଡ଼ିଓଟା ଟିକେ ଭଲ ଆସିବ ରାତିରେ କଲେ ମାନେ ମୋର ମାନେ ମୋବାଇଲ ବି ଭଲ ଏତେ ନାହିଁ 6-7 ହଜାର ଦାମ ମୋବାଇଲ ସେଇଥିରେ ମୁଁ ଭିଡ଼ିଓ କରୁଛି ଯାହାକି ମାନେ ରାତିରେ ତ ଭଲ କ୍ୟାମେରା ଆସୁନି ମୋର ସେଥିପାଇଁ ମୁଁ ଦିନରେ ଭିଡ଼ିଓ କରୁଛି ତମାନେ ଯଦି କିଛି ସପୋର୍ଟ କରିବ ତାହେଲେ ମୁଁ ପୁରା ବଢ଼ିଆ ବଢ଼ିଆ ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରିବି ଆଉ ସଦାବେଳେ ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି ଆମ ଗାଁ ଗହଳି ସବୁକିଛି ଆପଣଙ୍କ ସହିତ ସେୟାର କରିବି ଆପଣ ଖାଲି 1000 ସବସ୍କ୍ରାଇବର 4000 ୱାଚ୍ ଟାଇମ୍ ଖାଲି କମ୍ପ୍ଲିଟ୍ ହଉ ଏତିକି ରିକ୍ୱେଷ୍ଟ କରୁଛି ଆପଣମାନେ ଯଦି ଏତିକିଟା କମ୍ପ୍ଲିଟ୍ କରିବେ ତାହେଲେ ମୁଁ ଜାଣିବି ଯେ ମୋତେ ଭାଇମାନେ ବହୁତ ସପୋର୍ଟ କରୁଛନ୍ତି ମୋ ମା ବି କହେ ତୁ ଭିଡ଼ିଓ କାହିଁ କରୁଛୁ ତୋତେ ତ କେହି ସପୋର୍ଟ କରୁନାହାନ୍ତି କେହି ଲାଇକ୍ କରୁନାହାନ୍ତି ଏଇଟା ମୋ ଚ୍ୟାନେଲ୍ ନୁହେଁ ଏଇଟା ମୋ ମା ଚ୍ୟାନେଲ୍ କାହିଁକିନା ମୋ ଚ୍ୟାନେଲ୍ ଥିଲା ଯାହାକି ହେଇଗଲା ଯାହାକି 6K ସବସ୍କ୍ରାଇବର ଥିଲେ ସେଥିପାଇଁ ଏଇଟା ମୋ ମା ନାଁରେ ହେଇଛି ଚ୍ୟାନେଲ୍ଟା ଆପଣମାନେ ସପୋର୍ଟ କରିବେ ज़्यादा ସପୋର୍ଟ କରିବେ ଆଉ ସୋ ଗାଇସ୍ ଆମ ଘର ପରିସ୍ଥିତି ଏଇଭଳିଆ ସୋ ଗାଇସ୍ ଏହିପଟେ ପଛପଟେ ବଳଦ ବାନ୍ଧା ହେଉଛନ୍ତି ଏଇପଟେ ଆମେ ରହୁଛୁ ବଣସ ଯାକ ଦିନରେ ଏପଟେ କିଛି ମାନେ ଜିନିଷପତ୍ର ରହୁନି ସେ ସବୁ ଘରକୁ ଯାଉଛି ଭାରି ହେଇ ଯେଉଁ ଘରକୁ ସବୁ ଘରେ ସବୁ ଜିନିଷପତ୍ର ରହୁଛି ରାତିକି ଆମେ ଏଇଠି ଶୋଉଛୁ କାହିଁକିନା ଆମ ଘର ଏତେ ବି ଭଲ ନୁହେଁ ପରିସ୍ଥିତି ଖରାପ ଦେଖିପାରିଲେ ସୋ ଗାଇସ୍ ଦେଖା ପୁଣି ଥରେ ନେକ୍ସଟ ଭିଡ଼ିଓରେ ଯଦି ଏଇ ଭିଡ଼ିଓରେ ଯଦି 4000 ୱାଚ୍ ଟାଇମ୍ 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଲା ତାହେଲେ ମୁଁ ବହୁତ ଖୁସି ହେବି ସୋ ଗାଇସ୍ ଏତେ ବଡ଼ ଚୁଟି ମୁଁ କ'ଣ ପାଇଁ ରଖିଛି କ'ଣ ପାଇଁ ମୁଁ କାଟୁନି କାହିଁକିନା ଭଗବାନଙ୍କ ପାଖରେ ମାନସିକ କରି ଯେଉଁଦିନ 1000 ସବସ୍କ୍ରାଇବର 4000 ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେବ ସେଇଦିନ ଏଇ ଚୁଟିକି ତାଙ୍କ ନାଁରେ ରଖିଛି ତାକରି ନାଁରେ ତମମାନେ ଯଦି ଯେତେ ମାତ୍ରାରେ ଯଦି ସପୋର୍ଟ କରିବ ତାହେଲେ ମୁଁ ଏଇ ଚୁଟି ଜଲ୍ଦି କାଟିପାରିବି